आमे आसीगलु वर्तमान ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ବାଲିଆ ମେଲଣ ଯାହାକି ଦୋଳ ଯାତ୍ରାରେ ହେଇଥାଏ। ବହୁତ ସୁନ୍ଦର ବି ହେଇଥାଏ। ଏହି ମେଲଣରେ ଆପଣମାନେ ଯେକୌଣସି ଜିନିଷ ଖୋଜିବେ ସବୁ ପାଇବେ। ଆଉ ଏଠି ଦେଖନ୍ତୁ ସିଂହ ନାଚ ଚାଲିଛି ଯାହାକି ଠାକୁର ପ୍ରସେସନ ହଉଛନ୍ତି। ଦେଖନ୍ତୁ ଏଠି କେମିତି ପୋକ ମାଛି ଭଳିଆ ଲୋକ ଆଉ ଏଠି କେତେ ଟେଷ୍ଟି ଖାଇବା ଦୋକାନ ପଡିଛି। ଏଠି ତମେ ଯାହା ଖୋଜିବ ତାହା ମିଳିବ। ଦେଖନ୍ତୁ କେତେ ଭେରାଇଟିର ଦୋକାନ ପଡିଛି। ଦେଖନ୍ତୁ ଏଠି ଟାଟୁ ବି କରୁଛନ୍ତି ପିଲାମାନେ। ଏଇଟା କେତେ ସୁନ୍ଦର ଜାଗା। ଦେଖନ୍ତୁ ଏଇଟା କେବଳ ବିମାନ ପାଇଁ ହିଁ ହେଇଛି। ଠାକୁର ପ୍ରସେସନ କରିକି ଆସି ବସିବେ। ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଆଉ ଇଏ ଦେଖନ୍ତୁ ଠାକୁର ମାନେ ବସି ସାରିଛନ୍ତି। ये देखंतु केते सुंदर दुकान। एठी देखो केते सुंदर मजारे प्रसेशन जायछि। केवल ठाकुर माने ही प्रसेशन होछन। देखंतु ठाकुर माने भी आछछन्ती। आ देखंतु केते लोक बाप रे बाप गणी ही हबनी। आ एते सुंदर भाबे प्रसेशन जायछि ना सेठी पाई त लोक रहउछि। नमस्कार।